ନମସ୍କାର ଜୟ ଜଗନ୍ନାଥ ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ଶୁଖିଲାଖାଳି ଗ୍ରାମ ଜଙ୍ଗଲରୁ ବେଧଡ଼କ ଚାଲିଛି କାଠ ଚରା କାର ଚାଲାଣ ଗ୍ରାମବାସୀ ଅଟକ ରଖିଲେ ଗଛ ବନ ବିଭାଗର କର୍ମଚାରୀ ବିପଦପୂର୍ଣ୍ଣ ସ୍ଥାନକୁ ନ ଯାଇ କେବଳ କାର୍ଯ୍ୟରେ ଡ୍ୟୁଟି କରିବେ ବୋଲି ସଂସ୍ଥାର ଡାକରାରେ ଆନ୍ଦୋଳନ ଜାରି ରଖୁଥିବା ବେଳେ ଏହାର ସୁଯୋଗ ନେଇ କାଠମାପିଆମାନେ ବେଧଳକ ଭାବେ ଦିନ ଦୁଇପହରରେ ଜଙ୍ଗଲରୁ ଶାଳଗଛ କାଟି ଚରାଚାଳଣ କରୁଥିବା ଯାଜବନ୍ଦପୁର ରେଞ୍ଜ ଅନ୍ତର୍ଗତ ଶୁଖିଲାଖାଳି ଗ୍ରାମ ଜଙ୍ଗଲରେ ଦେଖିବାକୁ ମିଳିଛି କିଛି କାଠମାଫିଆମାନେ ଶୁଖିଲାଖାଳି ଗ୍ରାମ ଜଙ୍ଗଲରୁ ଲକ୍ଷାଧିକ ଟଙ୍କାର ବଡ଼ ବଡ଼ ଶାଳଗଛ କାଟି ଗାଡ଼ିରେ ଶାଳଗଣ୍ଡିଗୁଡ଼ିକୁ ଲଦି ଚରାଚାଳଣ କରୁଥିବା ବେଳେ ଗ୍ରାମବାସୀମାନେ ଗାଡ଼ିକୁ ଅଟକ ରଖି ସ୍ଥାନୀୟ ଫରେଷ୍ଟରକୁ ଖବର ଦେଇଥିଲେ କିନ୍ତୁ ଫରେଷ୍ଟର ଫୋନ୍ ଉଠାଇନଥିଲେ ଏ ନେଇ ଗ୍ରାମ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଖବର ନମ୍ବର ଟୁ କରଞ୍ଜିଆ ବାଇପାସ୍ ଛକ ନିକଟରେ ବେଆଇନ ଗୋରୁ ବଜେଇ ପିକ୍ଅପ୍ ଦୁର୍ଘଟଣାଗ୍ରସ୍ତ କରଞ୍ଜିଆ ଦେଇ ଯାଇଥିବା ଦୁଇଶହ କୋଡ଼ିଏ ନମ୍ବର ଜାତୀୟ ରାଜପଥ ସଂଲଗ୍ନ କରଟିଆ ବାଇପାସ୍ ଛକ ନିକଟରେ ସଂଲଗ୍ନ ଏକ ବେଆଇନ ଗୋରୁ ବୋଝେଇ ପିକ୍ଅପ୍ ଦ୍ରୁତଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ ଖାଲକୁ ଖସିଯିବା ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହା ଦେଖି ନିକଟସ୍ଥ ଲୋକମାନେ କରଞ୍ଜିଆ ପୋଲିସକୁ ଖବର ଦେଇଥିଲେ ଖବର ପାଇ କରଞ୍ଜିଆ ଥାନା ଅଧିକାରୀ ସୁଚନ୍ଦ୍ର ମହାଳଙ୍କ ନେତୃତ୍ୱରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦଶ କୋଟି ଘରଙ୍କୁ ଉଦ୍ଧାର କରିବା ସହ

ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କଲା ପାଣିପାଗ ବିଭାଗ ସୂଚନା ଅନୁସାରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ ତେବେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରି ସୂଚନା ଦେଇଛି ପାଣିପାଗ ବିଭାଗ ଖବର ନମ୍ବର ଫୋର୍ ଜିଲ୍ଲାରେ ଦୁଇଶହ ଆଠ ଜଣ ଆଦିବାସୀ ଯୁବକ ଯୁବତୀ ଏସ୍ ଡିସି ଚାମ୍ପିୟନ୍ଙ୍କ ଭୁବନେଶ୍ୱର ଗସ୍ତ ଏସ୍ସି ଏସ୍ ଟି ଆଇ ଟି ଆଇରେ ନେବେ ପ୍ରଶିକ୍ଷଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ଆଦିବାସୀ ବିକାଶର ସାମ୍ପ୍ରତିକ ଦୃଷ୍ଟିକୋଣ ଗୁଡ଼ିକ ସାମଗ୍ରିକ ତଥା ଅନ୍ତର୍ଭୁକ୍ତ ବିକାଶ ହାସଲ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାର ଆଠଗୋଟି ବ୍ଲକରୁ ମୋର ଦୁଇଶହ ଆଠ ଜଣ ଆଦିବାସୀ ଯୁବକ ଯୁବତୀ ଏସ୍ ଡି ସି ଚାମ୍ପିୟନ୍ ଭୁବନେଶ୍ୱର ଗସ୍ତ କରିଛନ୍ତି ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଦ୍ୟୁନ୍ନ କୁମାର ଦାସ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି ରାଜ୍ୟସଭା ସାଂସଦ ମମତା ମହାନ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଂସଦା ବାରିପଦା ଚେୟାରମ୍ୟାନ୍ କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ଆଦିବାସୀ ବିଭାଗର ସାମ୍ପ୍ରତିକ ଦୃଷ୍ଟିକୋଣ ଗୁଡ଼ିକ ସାମଗ୍ରୀ ତଥା ଅନ୍ତର୍ଭୁକ୍ତ ବିକାଶ ହାସଲ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାର ଆଠଗୋଟି ବ୍ଲକ୍ରୁ ମୋଟ ଦୁଇଶହ ଆଠ ଜଣ ଆଦିବାସୀ ଯୁବକ ଯୁବତୀ ଏଚ୍ଡିସି ଚମ୍ପିୟନ୍ ଭୁବନେଶ୍ୱର ଗସ୍ତ କରିଛନ୍ତି ଖବର ନମ୍ବର ଫାଇଭ୍ ଠାକୁରମୁଣ୍ଡା ଧାତକିଡ଼ିଆ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ଗୁରୁତର ସାତକଶିଆ ବନାଞ୍ଚଳ ଅନ୍ତର୍ଗତ ଗଡ଼ଭଙ୍ଗା ଫରେଷ୍ଟ ସେକ୍ସନ୍ ଅଧୀନ ଧାତକିଡ଼ିଆ ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ଦନ୍ତା ହାତୀ କଚାଡ଼ି ଦେବାରୁ ତାଙ୍କର ଗୁରୁତର ଆହତ ହୋଇଛନ୍ତି ଗୁରୁତର ଆହତ ଜଣକ ହେଉଛନ୍ତି ଉକ୍ତ ଗ୍ରାମର ସ୍ୱର୍ଗତ ଚନ୍ଦ୍ରମଣି ମଢ଼େଇଙ୍କ ପୁତ୍ର ଭଜମନ ମଢ଼େଇ ବୟସ ପଇଁତିରିଶ ବର୍ଷ ସେ ଶୌଚ ହେବା ପାଇଁ ଯାଇଥିବା ସମୟରେ ହଠାତ୍ ଏକ ଦନ୍ତା ସହିତ ମୁହାଁମୁହିଁ ହେବାରୁ ଦନ୍ତା ଆତର୍କିତ ଭାବେ ତାଙ୍କୁ ଟେକି ନେଇ କଚାଡ଼ି ଦେଇଥିଲା ଖବର ପାଇ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ପହଞ୍ଚି ଭଜମାନଙ୍କୁ ଉଦ୍ଧାର କରିଥିଲେ ଜିଲ୍ଲା ପରିଷଦ ସଦସ୍ୟ ପ୍ରହଲ୍ଲାଦ ମୋଢ଼େଇ ସରପଞ୍ଚ କରୁଣାକଳ ନାୟକ ପହଞ୍ଚି ସଙ୍ଗେ ସଙ୍ଗେ ତାଙ୍କୁ ଶହେ ଆଠ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର ମହାନ୍ତ ଗୁରୁତର ଆହତ ଭଜମାନଙ୍କୁ ଚିକିତ୍ସାଳୟରେ ଦେଖାକରି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ବନାଞ୍ଚଳ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ମୁତାବକ ହାତୀ ଆକ୍ରମଣରେ ଭଜବାନଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ହେବା ସହିତ ତାଙ୍କର ବାମଗଡ଼ ଭାଙ୍ଗିଯାଇଛି ଖବର ନମ୍ବର ସିକ୍ସ ରାଇରଙ୍ଗପୁର ବ୍ଲକ୍ ପଡ଼ିଆ ମୀନାବଜାର ଦୋକାନରୁ ଚୋରି ଥାନାରେ ଅଭିଯୋଗ ରାଇରଙ୍ଗପୁର ବ୍ଲକ୍ ପଡ଼ିଆ ମୀନାବଜାର ଦୋକାନ ଗୁଡ଼ିକରୁ ଦୁର୍ବୃତ୍ତମାନେ ଜିନିଷପତ୍ର ଚୋରି କରି ନେଇଥିଲେ ରବିବାର ସକାଳେ ବର୍ତ୍ତ ସମୟରେ ଦୋକାନୀମାନେ ରାଇରମ୍ପୁର ଟାଉନ୍ ଥାନାରେ ସୂଚନା ଦେଇଛନ୍ତି ପୁଲିସ୍ ଘଟଣାର ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି ଖବର ନମ୍ବର ସେଭେନ୍ ବେତନଣି ଥାନା ବଡ଼ଜାମଣି ଫାଣ୍ଡି ଅଧୀନ ଦୁର୍ଗାପୁର ପଞ୍ଚାୟତର ଶୁକ୍ଲାଖାଳି ବନ୍ଧରେ କୋଡ଼ିଏ ଜଣେ ଅପହରିଚିତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଶୁକ୍ଲାଖାଳି ନଦୀ ବନ୍ଧରେ ଜଣେ ଅଧିକ অপরিত ব্যক্তি মৃত্যুদেহ দেখি স্থানীয় লোক মানে ভিড় লাগিয়েছিল তেম ঘটনাথে একজুট হয়ে পাখা পাখি গাঁর লোক মানে পরিচয় পাই ন শুখিলাখাড়ি বন্ধটি জঙ্গল ভিতরে রয়েত কিন্তু বিষাক্ত সাপ দংশনরে নচে শৌচ হওয়াপি যাই পাড়ি বুড়ি মৃত্যুবরণ করে পুলিশ অনুমান করছি পাই বেতনটি থানা সব ইনসেক্টর লিলিমণি বেহে ঘটনাস্থলছি প্রাথমিক তদন্ত আরম্ভ করে ମୃତକଙ୍କର ପରିଚୟ ପାଇବାକୁ ଉଦ୍ୟମ ଜାରି ରଖିଛନ୍ତି ଖବର ନମ୍ବର ଏଇଟ୍ ଭାଲୁକ୍ଚୁଆ ଓ ଆଣୁଆ ଗ୍ରାମରେ ଘର ଭାଙ୍ଗିଲେ ହାତୀ ଅଳ୍ପକେ ବର୍ତ୍ତିଲେ ବୃଦ୍ଧା ଦମ୍ପତି ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକରେ ଅନ୍ତର୍ବତ ଲାଗି ରହିଛି ଏହି ବ୍ଲକ ତଥା ବେତନଟି ରେଞ୍ଜ ଅଧୀନ ଦୁର୍ଗାପୁର ପଞ୍ଚାୟତରେ ଭାଲୁକ୍ଚୁଆ ଗ୍ରାମରେ ବିଳମ୍ବିତ ରାତିରେ ଚାରିଟିକିଆ ହାତୀପାଲ ଆତଙ୍କ ଖେଳିଥିବା ବେଳେ ଜଣେ ବୃଦ୍ଧା ଦମ୍ପତିଙ୍କର ଘର ଭାଙ୍ଗିଛନ୍ତି ହାତୀ ଉକ୍ତ ଗ୍ରାମର ବୃଦ୍ଧା ଚାନ୍ଦୁ ହ୍ୟାମ୍ରମ ଓ ତାଙ୍କର ସ୍ତ୍ରୀ ଦେବକୀ ହ୍ୟାମ୍ରମ ରାତିରେ ଶୋଇଥିବା ବେଳେ ଏକ ହାତୀପୋଲ ତାଙ୍କ ଘର ପକ୍ଷରୁ ଆକ୍ରମଣ କରିଥିଲେ ତାଙ୍କର ଆଜବେଷ୍ଟର ଛପର ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବେଳେ ଚାଉଳ ଆସୁଆପତ୍ର ନଷ୍ଟ କରିବା ସହିତ ତାଙ୍କର କାର୍ଯ୍ୟ ଚାଲିଥିବା ନୂତନ ପକ୍କାଘରକୁ ମଧ୍ୟ ହାତୀ ଭାଙ୍ଗି ଦେଇଥିଲେ ତେବେ ବୃଦ୍ଧା ଦମ୍ପତି ଭୟରେ ଦୌଡ଼ି ପଳାଇ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାରରୁ ଅଳ୍ପକେ ସେମାନେ ବର୍ତ୍ତି ଯାଇଥିଲେ ଚାନ୍ଦୁ ଓ ତା ସ୍ତ୍ରୀ ବର୍ତ୍ତମାନ ଦୁଇ ଜଣ ଏବେ ଭାଲୁକ୍ଚୁଆ ପ୍ରାଥମିକ ବିଦ୍ୟାଳୟରେ ଅବସ୍ଥାନ କରୁଥିବା ବେଳେ অসহায়ৰ হাত বঢ়াই দুৰ্গা পুৰপঞ্চ সুমিত্ৰা টুডু সুমিত্ৰা বৃদ্ধা দম্পতি দুইজণক কিছু শুখ্লা খাদ্য দা সৈতে আৰ্থিক সহায় প্ৰদান কৰি খবৰ নম্বৰ নাইন ৰাইৰংপুৰ দোবলাবড়া নিকটে বাইক ধকে চাইকেলাৰোহী গুৰুতৰ সন্ধিয়া ছটা সময়ত দোবলাবড়া গাঁও নিকটে বাইক আৰোহী এক সাইকেলাৰোহীক ধকা দি ফলত স্থানীয় লোক মানে গুৰুতৰ সাইকেলাৰোহী ৰাইৰংপুৰ ডা্তৰখান ভৰ্তি কৰিলে উক্ত ব্যক্তি পখাণা গাঁৱৰ বুলি জনা পবৰ নম্বৰ টেন

ବର୍ତ୍ତମାନ ସୁଦ୍ଧା ମହିଳାର ପରିଚୟ ଜଣାପଡ଼ି ପାରିନାହିଁ ଖବର ନମ୍ବର ଇଲେଭେନ୍ ସିମିଳିପାଳ ଅଭୟାରଣ୍ୟରେ ପେଟ୍ରୋଲିଂକୁ ପୁରା କଡ଼ାକଡ଼ି କରିଛି ବନ ବିଭାଗ ଦୁଇଜଣ ବନ କର୍ମଚାରୀ ଏକ ମାସ ମଧ୍ୟରେ ଗୁଳିରେ ମୃତ୍ୟୁବରଣ କରିବା ପରେ ଏବେ ଏ ନେଇ ପେଟ୍ରୋଲିଂକୁ କଡ଼ାକଡ଼ି କରିଛି ବନ ବିଭାଗ ପୂର୍ବରୁ ଦୁଇ ଚାରିଜଣ ପେଟ୍ରୋଲିଂ କରୁଥିବା ବେଳେ ଏବେ ମିଳିତ ଭାବେ ଦଶରୁ ଅଧିକ କର୍ମଚାରୀ ଗୋଟିଏ ଜାଗାକୁ ପାଟ୍ରୋଲିଂ କରିବା ପାଇଁ ଯାଉଥିବା ଦେଖିବାକୁ ମିଳିଛି ତେବେ ବର୍ତ୍ତମାନ ସିମିଳପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ହେଉଥିବାରୁ ଏ ନେଇ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି ଅନ୍ୟପଟେ ଅଣଗାଇଟେଡ଼ କର୍ମଚାରୀମାନଙ୍କ ସଂଘର ଡାକରାରେ ପ୍ରତୀକ ଧାରଣା ଦିଆଯାଉଥିବାରୁ ସେ ନେଇ ପେଟ୍ରୋଲିଂରେ ଅସୁବିଧା ସମସ୍ୟା ହେଉଥିବା ବେଳେ ସ୍ଥାନୀୟ ଅଧିକାରୀମାନଙ୍କ ଜରିଆରେ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ପିଲାମାନଙ୍କୁ ନେଇ ଏବେ ପେଟ୍ରୋଲିଂ କରିବା ଦେଖିବାକୁ ମିଳିଛି ତେବେ ସିମିଳପାଳ ଅଭୟାରଣ୍ୟରେ ଯେପରି ଶିକାରୀମାନଙ୍କର ପ୍ରବେଶ ନହୁଏ ସେଥିପାଇଁ ବିଭିନ୍ନ ପ୍ରବେଶ ପଥ ମାନଙ୍କରେ ଏହି ପିଲାମାନଙ୍କୁ ନେଇ ସୁରକ୍ଷା କରାଯାଉଥିବା ଦେଖିବାକୁ ମିଳିଛି ଖବର ନମ୍ବର ଟୁଏଲଭ ସୁନାମରା ଗାଁରେ ପାରିବାରିକ ବିବାଦ ଫଳରେ ମାରପିଟ୍ ଦୁଇ ଜଣ ଗୁରୁତର ରବିବାର ରାତି ଆଠଟା ସମୟରେ ସୁନାମରା ଗାଁଠାରେ ପାରିବାରିକ ବିବାଦ ଫଳରେ ଦୁଇ ପରିବାର ମଧ୍ୟରେ ମାରପିଟ୍ ହୋଇଥିଲା ଏଥିରେ କଟୁରୀ ଚୋଟରେ ଡାଙ୍ଗାବାଡ଼ି ଓ ଶଙ୍କରବାଡ଼ି ଗୁରୁତର ଆହତ ହୋଇଥିଲେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଦାମଦା ଥାନାରେ ସୂଚନା ଦେଇଥିବାର ଜଣାପଡ଼ିଛି খবৰ নম্বৰ থাৰ্টি মণ্ডল কাৰাগাৰ পাছপটে বহুচৰ্চিত প্ৰকল্প নূত জিলা কৰ্টৰ কাৰ্য আৰম্ভ সূচনা অনুসাৰে বাৰিপদা চহৰ বহুদিনৰ নূত কৰ্টৰ নিৰ্মাণ পাই দাবী হৈ আছুৰা বেলেগ মণ্ডল কাৰাগাৰৰ পাছপটে এক জাগা চিহ্নট হৈ যায় তুমি বহু প্ৰকৃত প্ৰকল্প জিলা কৰ্টৰ কাৰ্য আৰম্ভ হৈ যায় দেখিব খবৰ নম্বৰ ফৰ্টিন ষ্টেচন বজাৰ হাটু বাইক চোৰি নে বাৰিপদা টাউন থানে মামলা ৰুজু ସୂଚନା ଅନୁସାରେ ବାରିପଦା ଷ୍ଟେସନ ବଜାର ହାଟରେ ହଣ୍ଡା ୟୁନିକ୍ ନାଲି ରଙ୍ଗର ବାଇକ୍ ଅ ଡି ଇଲେଭେନ୍ ଏକ୍ସ ଥ୍ରୀ ସିକ୍ସ ଜିରୋ ଏଇଟ୍ ଚୋରି ହୋଇଯାଇଥିବା ନେଇ ଟାଉନ୍ ଥାନାରେ ୱାର୍ଡ଼ ନମ୍ବର କୋଡ଼ିଏର ସୁନଗଡ଼ିଆ ନିବାସୀ ବାହାଦୁର ବେହେରାଙ୍କ ଅଭିଯୋଗ ହୋଇଛି ଅଭିଯୋଗ ଅନୁଯାୟୀ ଗତ ଏକୋଇଶ ତାରିଖ ରାତିରେ ଷ୍ଟେସନ ବଜାର ହାଟ ମଧ୍ୟରେ ହେଉଥିବା ନାଚ ଗୀତ ଦେଖିବାକୁ ସେ ସେଠାରୁ ଗଲାବେଳେ ବାଇକ୍ରେ ତାଲା ପକାଇ ଯାଇଥିଲେ ସେ ଫେରିଲା ବେଳକୁ ବାଇକ୍ଟି ଚୋରି ହୋଇଯାଇଥିବା ସେ ପ୍ରକାଶ କରିଛନ୍ତି ତେବେ সিঠাৰে খোজাখি কৰিব নপাই বাৰিপদা টাৱন থানিখিত অভিযোগ কৰিলে এনেই থানাৰে এক মামলা ৰুজু হোৱা সৈতে অধিক তদন্ত জাৰি ৰ খবৰ নম্বৰ ফিফটিন ভৰাগড়ীয়া সপ্তাহিক হাটৰু বাইক চোৰি নে থানাৰে অভিযোগ খুণ্টা থানা অন্তৰ্গত ভৰাগড়ীয়া সাপ্তহিক হাটৰু এক বাইক চী হৈ যায় এক অভিযোগ হৈছিল বৰচাই থানা অন্তৰ্গত বড়েৰক গাঁৱৰ তেতী বৰ্ষ বুধি লহাৰ অডি ইলেভেন জি ଜିରୋ ଫାଇଭ୍ ସେଭେନ୍ ଫାଇଭ୍ ନମ୍ବରବିଷ୍ଟ ଏକ ବାଇକ୍ ନେଇ ହାଟକୁ ଯାଇଥିଲେ ହାଟ ମୁଣ୍ଡରେ ବାଇକ୍ ରଖି ସଉଦା କିଣିବା ପାଇଁ ଯାଇଥିଲେ ସଉଦା କିଣି ଫେରିଲା ବେଳକୁ ସେଠାରେ ତାଙ୍କର ବାଇକ୍ଟି ଚୋରି ହୋଇଯାଇଥିବା ସେ ଜାଣିବାକୁ ପାଇଥିଲେ ଚୋରି ହୋଇଥିବା ଜାଣି ସେ ଥାନାରେ ଅଭିଯୋଗ କରିଥିଲେ ବୁଧିଆଙ୍କ ଅଭିଯୋଗ ଆଧାରରେ ଶହେ ସତସ୍ତରି ବାଇ ତେଇଶରେ ଏକ ମାମଲା ରୁଜୁ ହେବା ସହ ଏସ୍ଆଇ ପ୍ରଭିତ କୁମାର ବେହେରା ଏହାର ତଦନ୍ତ ଭାର ନେଇଛନ୍ତି ଖବର ନମ୍ବର ସିକ୍ସଟିନ୍ বালিহা বিট্ৰ বেটেৰী আৰু সোলাৰ পেনেল চৰি কুৰি থানাৰে অভিযোগ কলে বনৰক্ষী শিমিলিঠাপা উত্তৰ বনপাণী ৰেঞ্জ অন্তৰ্গত বালিহা বিট্ৰে সংযোগ কৰাৰ সৌৰচাল বিদ্যুৎ বেটেৰী চালিত সোলাৰৰ পানেল বৰ্ড চোৰি হৈ যায় কুৰিয়া থানে অভিযোগ কৰিছে অভিযোগ আনি বনৰক্ষী সুন কুমাৰ খণ্ডেল খণ্ডেল কুৰিয়া থানাৰে লিখিত অভিযোগ কৰি শ্ৰী খণ্ডেলা সূচনা অনুযায়ী গত ষোল্ল তাৰিখে বনৰৰক্ষী খণ্ডেল ଜଡ଼ାପାଳ କ୍ୟାମ୍ପରେ ତାଲା ପକାଇ ରଞ୍ଜନଙ୍କ ସହିତ ଶିମିଳପାଳ ଅଭୟାରଣ୍ୟର ଚମ୍ପାଗଡ଼କୁ ଡ୍ୟୁଟି କରିବାକୁ ଯାଇଥିଲେ ଡିୟୁଟିରୁ ଫେରିଲା ପରେ ବ୍ୟାଟେରୀ ଓ ସୋନାଲ ପାଲାଲ କାର୍ଯ୍ୟାଳୟରୁ ଚୋରି ହୋଇଥିବା ନେଇ ସେ ଜାଣିବାକୁ ପାଇଥିଲେ ସେ ନେଇ ସେ ଏକ ଲିଖିତ ଅଭିଯୋଗକ୍ରମେ କୁଳିଗଣା ଥାନାରେ କେସ୍ ନମ୍ବର ଛୟାଅଶୀ ବାଇ ତେଇଶରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି ନମ୍ବର ସେଭେଣ୍ଟିନ୍ ওড়শা রাজ্য খনিজ দ্রব্য অঞ্চল উন্নয়ন নিগম রাজ্য পর্যবেক্ষক তথা উচ্চতম ন্যায়াল অবসরপ্রাপ্ত জষ্টিস একে পটনাক নেতৃত্বের দশ জনি টিম সদস্য দল ময়ূরভঞ্জ জেলা রাইরংপুর গস্ত এই গস্ত অবসরের আম্বাসেডর পর্যবেক্ষক রাইরমপুর ব্লক অন্তর্গত পোখরিয়া গ্রাম ঠিক শহে তেয়ানব্বই দশমিক সাত তিন কোটি টঙ্কা অর্থ বিনিয়োগের নির্মিত মেগা জল সেচন প্রকল্প রাইরংপুর সহরাঞ্চল ওয়ার্ড নম্বর তিন পাঁচ ও ছমিত ୱାର୍ଡ଼ର ନିର୍ମିତ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ସହିତ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଅନୁଧ୍ୟାନ କରିଥିଲେ ଆମ୍ବାସିଡର ପର୍ଯ୍ୟବେକ୍ଷକ ଗସ୍ତରେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ବିନୀତ ଭରଦ୍ୱାଜ ରାଇରଙ୍ଗପୁର ଉପଖଣ୍ଡ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସମେତ ମୟୂରଭଞ୍ଜ ଜିଲ୍ଲା ଓ ରାଇରଙ୍ଗପୁର ସବ୍ଡ଼ିଭିଜନର ବିଭିନ୍ନ ପଦାଧିକାରୀ ଓ ଯନ୍ତ୍ରୀ ସାମିଲ ରହିଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ